ଚକ୍ରଧର ମେମୋରିଆଲ ଉପ୍ରା ବିଦ୍ୟାଳୟର ଆମ ସଂସ୍କୃତି ଆମ ଖେଳନା କାର୍ଯ୍ୟକ୍ରମ ଏହାର ପ୍ରଧାନ ଶିକ୍ଷକ ଶ୍ରୀ ହରେକୃଷ୍ଣ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମକୁ ଏକ୍ସ-ଏବିଓ ଶ୍ରୀ ନାରାୟଣ ରାଉତ ଓ ସିଆରସିସି ଶ୍ରୀ ନରେନ୍ଦ୍ରନାଥ ସାହୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ପିଲାମାନେ ବିଭିନ୍ନ ପ୍ରକାର ସାମଗ୍ରୀ ପ୍ରଦର୍ଶିତ କରିଥିଲେ। সেটা তো পুনা সংস্কৃতি এইখানে পড়িয়ে দিতে युग्म क्या जाए कहलु और युग्म से कौन विभाज्य हम विभाज्य